ନିଜକୁ ଅସୁନ୍ଦର ଭାବୁଛନ୍ତି କି? ସମସ୍ତଙ୍କ ସହିତ ମିଶିବାକୁ କଥା ହେବାକୁ ଲାଜ ଲାଗୁଛି କି? ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ କରନ୍ତୁ। ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଦେଖିବାକୁ ଟିକେ ଅସୁନ୍ଦର ହୋଇଥାନ୍ତି। ଆଉ ଏ ଅସୁନ୍ଦର ହେବା କାରଣରୁ ସେମାନଙ୍କୁ ସମାଜରେ ଟିକେ ଥଟ୍ଟା ପରିହାସର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ସେମାନେ କାହା ସହିତ ସହଜରେ ମିଶିପାରନ୍ତି ନାହିଁ। ଏମିତିକି କୌଣସି ଭଲମନ୍ଦ କାର୍ଯ୍ୟ ହେଲେ କିମ୍ବା କୌଣସି ଭୋଜିଭାତ ହେଲେ ମଧ୍ୟ ସେମାନେ ସେଠାକୁ ଯିବାକୁ ଲାଜ କରିଥାନ୍ତି। କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି ସେହି ସ୍ଥାନକୁ ଗଲେ ସେମାନଙ୍କର ଲୋକମାନେ ମଜା ଉଡ଼ାଇବେ, ତାଙ୍କର ପରିହାସ କରିବେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏମିତି କେତେ ଦିନ ଚାଲିବ? କ'ଣ ଅସୁନ୍ଦର ଲୋକର ସମାଜରେ ଚଳିବାର କୌଣସି ଅଧିକାର ନାହିଁ? ନିଶ୍ଚୟ ଅଛି। ଆଉ ମୁଁ କହିବି ଏହାର ପ୍ରତିକାର। ମୁଁ ଆପଣମାନଙ୍କୁ କିଛି ଏମିତି ଉପାୟ କହିବି ଯାହାଦ୍ୱାରା ଆପଣ ଯେତେ ଅସୁନ୍ଦର ହେଲେ ମଧ୍ୟ ସମାଜରେ ଅତି ସହଜରେ ଗୋଟିଏ ସାଧାରଣ ଲୋକ ଭଳି ଚଳିପାରିବେ। ତେବେ ଆସନ୍ତୁ ଫଟାଫଟ ଜାଣିବା ସେସବୁ ପଏଣ୍ଟ ବିଷୟରେ। ପଏଣ୍ଟ ନମ୍ବର 1, ଆପଣ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଯଦି ଆପଣ ନିଜକୁ ଛୋଟ ବୋଲି ଭାବୁଛନ୍ତି ତେବେ ମୁଁ କହିଦେଉଛି ଯେ କେହି କେବେ ହେଲେ ଅସୁନ୍ଦର ହୋଇନଥାଏ। ଆମ ନିଜର ଭାବନା ହିଁ ଆମକୁ ଅସୁନ୍ଦର ଭାବେ ଗଢ଼ି ଦେଇଥାଏ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଗଢ଼ିଛନ୍ତି। କିଏ ଦେଖିବାକୁ କଳା ତ କିଏ ଦେଖିବାକୁ ଟିକେ ଅସୁନ୍ଦର, କିମ୍ବା କାହାର ଦାନ୍ତ ବାହାରି ଯାଇଥାଏ, କିମ୍ବା କାହାର ପେଟ ବାହାରି ଯାଇଥାଏ, କାହାର ଚୁଟି ପାଚିଯାଏ ତ କାହାର ଚୁଟି ଉପୁଡ଼ି ଯାଇଥାଏ। ତେଣୁ ଏହିସବୁ କଥାକୁ ମନରେ କେବେ ରଖନ୍ତୁ ନାହିଁ, କିମ୍ବା ନିଜକୁ କେବେ ଅସୁନ୍ଦର ବୋଲି ଭାବନ୍ତୁ ନାହିଁ ଯେ ମୁଁ ତ ଅସୁନ୍ଦର, ମୁଁ ନିଜକୁ ବହୁତ ଛୋଟ ଲାଗୁଛି ମୋତେ। ଏମିତି ଭାବିବା ଦ୍ୱାରା ଆପଣ ସମାଜରେ କେବେ ଚଳିପାରିବେ ନାହିଁ। ନିଜକୁ ଅନ୍ୟ ପରି ଭାବନ୍ତୁ ଯେ ମୁଁ ମଧ୍ୟ ଜଣେ ସାଧାରଣ ଲୋକ। ଆଉ ଏ କଥାକୁ ମନରୁ କାଢ଼ନ୍ତୁ, ଦେଖିବେ ଆପଣ ଅତି ସହଜରେ ଏ ସମାଜରେ ଚଳିପାରିବେ। ପଏଣ୍ଟ ନମ୍ବର 2, କେବେ ନିଜ ସହିତ ଅନ୍ୟକୁ ତୁଳନା କରନ୍ତୁ ନାହିଁ। ଅନ୍ୟ ଶରୀରର ଗଠନ, ଅନ୍ୟ ଶରୀରର ରଙ୍ଗ ଦେଖିକି କେବେ ତାଙ୍କ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଦୁନିଆର ପ୍ରତ୍ୟେକ ମଣିଷ ଭିନ୍ନ ଭିନ୍ନ ହୋଇଥାନ୍ତି। କେବଳ କୌଣସି ମନୁଷ୍ୟ ଦେଖିବାକୁ ଗୋରା ହୋଇଗଲେ କିମ୍ବା ଦେଖିବାକୁ ସୁନ୍ଦର ହୋଇଗଲେ ସେ ଗୋଟେ ଭଲ ମଣିଷ ହୋଇଥିବ ବୋଲି ଆପଣ କେବେ ଭାବନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟ କିପରି ହୋଇଥାଏ ତାଙ୍କ ସହିତ ମିଶିଲେ ହିଁ ଆପଣ ଜାଣିପାରିବେ। ତେଣୁ ନିଜକୁ ଅନ୍ୟର ରୂପରଙ୍ଗ ସହିତ ତୁଳନା କରିବା ଛାଡ଼ି ଦିଅନ୍ତୁ। ପଏଣ୍ଟ ନମ୍ବର 3, ସମସ୍ତଙ୍କ ସହିତ ହସି ହସି କଥା ହୁଅନ୍ତୁ। ଆପଣ ସମସ୍ତଙ୍କ ସହିତ ହସି ହସି ମିଶିବା ଦ୍ୱାରା କିମ୍ବା ହସି ହସି କଥା ହେବା ଦ୍ୱାରା ଆପଣ ଆହୁରି ସୁନ୍ଦର ଦେଖାଯିବେ। କାହିଁକିନା ଆପଣ ହସି ହସି କଥା ହେଲା ବେଳେ ସମସ୍ତଙ୍କ ନଜର ଆପଣଙ୍କ ଉପରେ ନୁହେଁ, ଆପଣଙ୍କ ହସ ଉପରେ, ଆପଣଙ୍କ କଥା ଉପରେ ରହିଥାଏ। ତେଣୁ ସେହି ସମୟରେ ଆପଣ ଆହୁରି ସୁନ୍ଦର ଦେଖାଯାଆନ୍ତି। ଆଉ ହସିବା ଦ୍ୱାରା ମଧ୍ୟ ଆପଣ କେତେ ସୁନ୍ଦର କିମ୍ବା କେତେ ଅସୁନ୍ଦର ସେ କଥା ସହଜରେ ଜଣାପଡ଼େ ନାହିଁ। ତେଣୁ ଯେତେବେଳେ କାହା ସହିତ କଥା ହେଉଛନ୍ତି କିମ୍ବା ମିଶୁଛନ୍ତି ସବୁବେଳେ ଟିକେ ଟିକେ ହସୁଥାନ୍ତୁ। ପଏଣ୍ଟ ନମ୍ବର 4, ଥଟ୍ଟା ପରିହାସ କରୁଥିବା ବ୍ୟକ୍ତି ସହିତ ହିଁ ମିଶନ୍ତୁ। ଆପଣମାନେ ସମାଜରେ ଦେଖିଥିବେ ଯେଉଁମାନେ ଆପଣମାନଙ୍କୁ ଥଟ୍ଟା ପରିହାସ କରୁଛନ୍ତି ଆପଣ ସେଇମାନଙ୍କ ସହିତ ହିଁ ଯାଇକି ମିଶନ୍ତୁ। କାରଣ ଆପଣ ଯେତେ ଦୂରେଇକି ରହିବେ ସେଇମାନେ ଆପଣଙ୍କୁ ବେଶୀ ଥଟ୍ଟା ପରିହାସ କରିବେ। ଯଦି ଆପଣଙ୍କ ବିଷୟରେ ଥଟ୍ଟା ପରିହାସ କରନ୍ତି ତେବେ ଆପଣ ସେଇ ଥଟ୍ଟା ପରିହାସ କରୁଥିବା ଲୋକର ତା ପାଖରେ ଯାଇକି ବସନ୍ତୁ। ପାଖରେ ବସିବା ଦ୍ୱାରା କ'ଣ ନା ସେ ଆପଣଙ୍କର ଆଉ ବେଶୀ ଥଟ୍ଟା ପରିହାସ କରିପାରିବ ନାହିଁ। ପଦେ ଦିପଦ କହିବ, ତାପରେ ଚୁପ୍ ହୋଇକି ବସିଯିବ ଏବଂ ଆପଣ ମଧ୍ୟ ତାଙ୍କ ସହିତ ଧୀରେ ଧୀରେ ମିଶିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣ ଅସୁନ୍ଦର ହୋଇଥିଲେ ମଧ୍ୟ ଆପଣଙ୍କର ଏହି ଅସୁନ୍ଦରତା ମଧ୍ୟ ଧୀରେ ଧୀରେ ତାଙ୍କର ଅଭ୍ୟାସରେ ପରିଣତ ହୋଇଯିବ, ଯାହାଦ୍ୱାରା ସେ ଆପଣଙ୍କର ଆଉ ଥଟ୍ଟା ପରିହାସ କରିବେ ନାହିଁ, ଆପଣଙ୍କର ଜଣେ ସୁନ୍ଦର ବନ୍ଧୁ ଭାବରେ ପରିଣତ ହୋଇଯିବେ। ତେଣୁ ଏ କଥାକୁ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିପାରିବେ। ପଏଣ୍ଟ ନମ୍ବର 5, ଲାଜ କରିବା ଛାଡ଼ନ୍ତୁ। ଆପଣ ଯଦି କଳା ହୋଇଛନ୍ତି କିମ୍ବା ଦେଖିବାକୁ ଅସୁନ୍ଦର ହୋଇଥାନ୍ତି ତେବେ ଲାଜ କରିବା ଛାଡ଼ନ୍ତୁ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ମଧ୍ୟ କେବେ ହେଲେ ତଳକୁ ମୁହଁ ପୋତିକି କଥା ହୁଅନ୍ତୁ ନାହିଁ। ଆପଣ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ, ମୁହଁକୁ ମୁହଁ ଦେଇ କଥା ହୁଅନ୍ତୁ। ସମସ୍ତଙ୍କ ସହିତ ମିଶି ଲାଜ ଛାଡ଼ି କଥା ହୁଅନ୍ତୁ। ଅଧିକରୁ ଅଧିକ ମିଶିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ସମସ୍ତଙ୍କ ସହିତ ମିଶିବା ଦ୍ୱାରା ଏବଂ ସମସ୍ତଙ୍କ ସହିତ କଥା ହେବା ଦ୍ୱାରା ଆପଣ ସେମାନଙ୍କ ସହିତ ଟିକେ ସହଜ ହୋଇପାରିବେ। ଆଉ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଅତି ସହଜରେ ଗ୍ରହଣ କରିନେବେ। ଆଉ ସମାଜରେ ଆପଣ ଜଣେ ସାଧାରଣ ଲୋକ ଭାବରେ ଚଳିପାରିବେ। ସାଙ୍ଗମାନେ, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ସୁବାଟକ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ନମସ୍କାର।